ମାନେ ଏମିତି ହେଇଛି ଯେ ମୁଁ ରାତି ଗୋଟେରେ ସୁଟିଂ ସାରିକି ଆସିଛି, ସକାଳେ 7ଟାରେ ବାହାରିକି ଆସିଲି। ତାପରେ ସେଇ ଯେଉଁ ଅଷ୍ଟମଙ୍ଗଳା ଯାଏ ମୋତେ ମୋ ଚ୍ୟାନେଲରେ ଯେଉଁଠି କାମ କରୁଥିଲି ସେମାନେ କହିଲେ ପ୍ଲିଜ୍ ତୁ ଟିକେ ଛୁଟି ନେଇକି ଯାହା ବାହା ହେଇଛୁ। ଯେମିତି ହଜବେଣ୍ଡଙ୍କ କଥା କହୁଥିଲେ, ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୋତେ ସେ ପ୍ରପୋଜ୍ କରିଥିଲେ, କହିଲେ ତୁମ ଘରେ କହ ବାହା ହେବା ପାଇଁ। ଆଣ୍ଡ ୱିଦିନ୍ 6 ମନ୍ଥସ୍ ଏଇ ଘଟଣା ମୋତେ, ଆଇ ଥିଙ୍କ ସେ ଜୁନ୍ ଜୁଲାଇ ଏପ୍ରିଲ ମେ ମାସ ଆଇ ଥିଙ୍କ ମୋତେ କହିଥିଲେ। ବାହୁଡ଼ା ଦିନ ଆମ ଘରେ ଦେଖା ସାକ୍ଷାତ ହେଇଥିଲେ ସମସ୍ତେ, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି। ତାପରେ ଡେଟ୍ ଡିସାଇଡ଼୍ କରିଦେଲେ ନଭେମ୍ବର 27 ବାହାଘର। ଆଉ ମୁଁ ଏତେ କାମରେ ବ୍ୟସ୍ତ ସେଇ ଟାଇମ୍ରେ ନା, ମୁଁ ଏତେ କିଛି ବୁଝା ପଡ଼ିଲାନି। ମାନେ ଏମିତି ହେଇଛି ଯେ ମୁଁ ରାତି ଗୋଟେରେ ସୁଟିଂ ସାରିକି ଆସିଛି, ସକାଳେ 7ଟାରେ ବାହାରିକି ଆସିଲି। ତାପରେ ସେଇ ଯେଉଁ ଅଷ୍ଟମଙ୍ଗଳା ଯାଏ ମୋତେ ମୋ ଚ୍ୟାନେଲରେ ଯେଉଁଠି କାମ କରୁଥିଲି ସେମାନେ କହିଲେ ପ୍ଲିଜ୍ ତୁ ଟିକେ ଛୁଟି ନେଇକି ଯାହା ବାହା ହେଇଛୁ। ତ ଏମିତି ଘଟଣା ହେଲା ଯେ ମୁଁ ଆକ୍ଚୁଆଲି ସେଇ 8-10 ଦିନ ଯାହା ଛୁଟି ନେଇଥିଲି, ତାପରେ ପୁଣି ମୋ ନର୍ମାଲ ଲାଇଫ୍କୁ 2 ବର୍ଷ ଯାଏ ମୁଁ ଆକ୍ଚୁଆଲି ବୁଝିପାରିଲିନି ଯେ ମୁଁ ବାହା ହେଇଛି ବୋଲି। ଯେତେବେଳେ ପ୍ରପୋଜ୍ କରିଥିଲେ ଆପଣ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଥିଲେ? ନା ନା, ମୁଁ ସେମିତି କିଛି ଆକ୍ସେପ୍ଟ କରିବାର ଜିନିଷ ନାହିଁ। ସିଏ ମୋତେ କହିଲେ ଯା ତୁମ ଘରେ କହିବୁ ମୁଁ ତୋତେ ବାହିବି। ହି ୱାଜ୍ ଅ ଫ୍ରେଣ୍ଡ, ଆମେ ଏମିତି ନର୍ମାଲି ଗୋଟେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଥିଲୁ। ସେତେବେଳେ କହିଲେ ମୁଁ ଆମ ଘରେ ମୋ ମାଆଙ୍କୁ କହିଲି, ମୁଁ କହିଲି ମାଆ ମୋତେ ଗୋଟେ ଏଇ ପୁଅଟା କହୁଛି ବାହା ପାଇଁ, ଦେଖିଛୁ ତାକୁ? ମାନେ ସେ ଚିହ୍ନିଛି ମୋର ସାଙ୍ଗସାଥିମାନଙ୍କୁ, ଫଟୋ ଫଟୋ ତ ଥାଏ। ତ ମୁଁ କହିଲି ଇଏ କହୁଛି ବାହା ପାଇଁ। ତାପରେ ମାଆଙ୍କୁ କହିଲେ ଫଟୋଟା ପଠା, ତାର ବାପାଙ୍କୁ ପଠେଇବି। ତ ମୁଁ ପାପା ପଠେଇଦେଲି। ବାପା ତାକୁ ପଚାରିଲେ କ'ଣ ପାଠ ପଢ଼ୁଛି, ସେ ପିଲାକୁ ସାର୍ଟିଫିକେଟ୍ ଫେକେଟିଫିକେଟ୍ ସବୁ ଦେବ। ତ ମୁଁ କହିଲି, ସେ ମୋତେ ସବୁ ଫଟୋ ପଠେଇଲେ, ତାପରେ ମୁଁ ଆମ ଘରକୁ ବି ପଠେଇଦେଲି। ତ ତାଙ୍କ ଭିତରେ ସେ ସବୁ ସିଲେକ୍ସନ୍ ହୋଇଯାଇଛି। ସେ ପ୍ରସେସ୍ଟା ଆଉ ସେ ଲଭ୍ର ପ୍ରସେସ୍ଟା ବେଶୀ ସମୟ ହୋଇପାରିଲାନି, ବିକଜ୍ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁନଥିଲୁ। ଏଇଟା ଆକ୍ଚୁଆଲି ଲଭ୍ ହ୍ୟାପେଣ୍ଡ ଆଫ୍ଟର ଦ ମ୍ୟାରେଜ୍।